ଜାନୁଆରୀ 25 ରବିବାର 2026 ଗ୍ରହ ଏବଂ ନକ୍ଷତ୍ରର ସ୍ଥିତି ଏକ ଶୁଭ ମିଶ୍ରଣ ସୃଷ୍ଟି କରୁଛି। ଏହା ରାଶିର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ଶୁଭ ମିଶ୍ରଣରୁ 5ଟି ରାଶି ଲାଭବାନ ହେବେ। ତେବେ କ'ଣ ସେହି 5ଟି ରାଶି ଆସନ୍ତୁ ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରିବେ। ତ ପ୍ରଥମ ରାଶିଟି ହେଉଛି ମକର ରାଶି। ଆଉ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଭଲ ସମୟ ଆସିବ। ଆପଣଙ୍କର ସମ୍ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ବୈବାହିକ ଜୀବନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉପରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ। ଆପଣ କୌଣସି ଛୋଟ ଯାତ୍ରାରେ ଯାଇପାରନ୍ତି। ଆଉ ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ଦିନଟି ଭଲ ରହିବ। ବିଦେଶରେ କାମ କରୁଥିବା ଲୋକମାନେ ଲାଭବାନ ହେବେ। ଘର କିମ୍ବା ଯାନବାହନ କିଣିବାରେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଏହା ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଭଲ ସମୟ ହେବ। ଆପଣଙ୍କର ପ୍ରେମ ଜୀବନରେ ଉନ୍ନତିର ସମ୍ଭାବନା ଅଛି। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କର କାମ ସମାପ୍ତ ଦେଖିବେ। ଯେକୌଣସି କାମ ସଫଳ ହେବ। ବିଦେଶ ବ୍ୟବସାୟ ଜଡ଼ିତ ବ୍ୟକ୍ତିମାନେ ଲାଭବାନ ହେବେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲା ସିଂହ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଆଣିପାରେ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଆୟ ଭଲ ରହିବ ଏବଂ ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ। ଆପଣ ଯେକୌଣସି ଯୋଜନା ଉପରେ କାମ କରୁଛନ୍ତି ତାହା ସଫଳ ହେବ। ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ତ ପଞ୍ଚମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ କ୍ଷେତ୍ରରେ ଦିନଟି ଭଲ ରହିବ। ଆପଣ ଆୟ ସମ୍ବନ୍ଧୀୟ ମାମଲାରେ ଲାଭବାନ ହେବେ। ଆପଣଙ୍କର ପ୍ରୟାସ ସଫଳ ହେବ। ବ୍ୟବସାୟୀମାନେ ଏକ ବଡ଼ ଚୁକ୍ତିର ଲାଭ ପାଇବେ। ଚାକିରି କରିଥିବା ବ୍ୟକ୍ତିମାନେ ସେମାନଙ୍କର ଉପଯୁକ୍ତ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଦରମା ବୃଦ୍ଧିରେ ଖୁସି ହୋଇପାରନ୍ତି। ଏହି ଶୁଭ ସଂଯୋଗ ଅନେକ ରାଶିକୁ ଲାଭଦାୟକ କରିବ, ଯାହା ସେମାନଙ୍କୁ ସମାଜରେ ସମ୍ମାନ ସଫଳତା ଆଣିଦେବ। ମେଷ, କର୍କଟ, ସିଂହ, ଧନୁ ଏବଂ ମକର ରାଶି ଏହି ଶୁଭ ଯୋଗରୁ ଅନେକ ଲାଭବାନ ହେବେ।